হেল্ল' আণ্ড ৱেলকম টু ষ্টডি ৱিথেনা আজি আমি অষ্টম শ্ৰেণী ভূগোলৰ দ্বিতীয় অধ্যায়ৰ ভূসমলৰ পাৰ্ট থ্ৰী ডিছকচন কৰিব দিনলৈ ষ্টাৰ্ট দট টপিক আমি মানে অলরেডি ভূসম্বল ও মৃত্তিকা সম্বল বিষয়ে ডিসকসন্স করে সারিছে যে মোটর ফার্স্ট পার্ট ওয়ান ও পট টু ভিডিও কিজিট করে না যাই পার্ট ওয়ান পট টু ভিডিও কিজট করে দিও জলসম্বল আজ স্টার্ট করা জলসম্বল জলসম্বল স্টার্ট করা পূর্ণ গোটে স্টোরি বকসরে আমি সেই স্টোরিটা কু রিড করা দেন আমি টপিক উপরক যাওয়া କଳାହାଣ୍ଡି ଜିଲ୍ଲାର ଏକ ବିଦ୍ୟାଳୟରେ ଜଣେ ଶିକ୍ଷକ ତାଙ୍କ ବିଦ୍ୟାଳୟରେ କେତେ ଛାତ୍ରଙ୍କୁ ପାରାଦୀପ ବନ୍ଦର ବୁଲାଇବାକୁ ଆଣିଥାନ୍ତି ସେମାନେ ପାରାଦ୍ୱୀପରେ ପହଞ୍ଚି ଗୋଟିଏ ହୋଟେଲରେ ଦୁଇଟି କୋଠରୀ ଭଡ଼ା ନେଇ ରହିଲେ ସନ୍ଧ୍ୟାବେଳକୁ କଟକ ରାଣୀହାଟ ଉଚ୍ଚ ବିଦ୍ୟାଳୟର ଶିକ୍ଷକ ତାଙ୍କ ସହିତ ତାଙ୍କ ପିଲାମାନଙ୍କୁ ଆଣି ସେହି ହୋଟେଲରେ ପହଞ୍ଚାଇଲେ ଶିକ୍ଷକ ଦୁଇଜଣ ହେଉଥିବା କଥାବାର୍ତ୍ତାରୁ କଳାହାଣ୍ଡିରୁ ଆସିଥିବା ପିଲାମାନେ ଜାଣିବାକୁ ପାଇଲେ ଯେ ରାଣୀହାଟ ଉଚ୍ଚ ବିଦ୍ୟାଳୟର ପିଲାମାନେ ସମୁଦ୍ର ଉପକୂଳଠାରୁ ଅଳ୍ପ ଦୂରରେ ଥିବା ଏକ ଚଡ଼ାକୁ ବଣଭୋଜି କରିବାକୁ ଯାଇଥିଲେ କଳାହାଣ୍ଡି ଜିଲ୍ଲାର ଛାତ୍ରମାନେ ବଣଭୋଜି କଥା ଶୁଣି ନିଜ ଶିକ୍ଷକଙ୍କୁ ବଣଭୋଜିର ଆୟୋଜନ କରିବାକୁ ଅନୁରୋଧ କରିବାରୁ ଶିକ୍ଷକ ମହାଶୟ ରାଜି ହେଲେ ବଣଭୋଜିର ସମସ୍ତ ଯୋଗାଡ଼ କରାଗଲା ଓ ଚଡ଼ାକୁ ଯିବା ପାଇଁ ଏକ ନା ভড়ার নেবার বন্দোবস্ত করা করলো তাহলে চড়া যাওয়া কেউথর বন্দোবস্ত করা যাই গোটে না মানে ডঙ্গা ପରଦିନ ସକାଳୁ ନାଉରିଆ ଆସି ସମସ୍ତ ଜିନିଷ ନାଁରେ ରଖିଲା କୂଳ ଛାଡ଼ିବା ପୂର୍ବରୁ ନାଉରିଆ ପଚାରିଲା ବାବୁ ରୋଷେଇ ପିଇବା ପାଣି ନେଇଛ ତ ଚଡ଼ାରେ ମଧୁର ଜଳ ପିଇବା ପାଇଁ ମିଳିବ ନାହିଁ କାରଣ ଚଡ଼ା ନିଚ ହୋଇଥିବାରୁ ଅଧିକାଂଶ ସମୟରେ ଜୁଆର ପାଣି ମାଡ଼ି ଆସେ ବାଲି ଖୋଳିଲେ ମଧ୍ୟ ଯେଉଁ ପାଣି ବାହାରେ ତା ସମୁଦ୍ର ଜଳ ପରି ଲୁଣିଆ ଏଣୁ ମନୁଷ୍ୟ ବ୍ୟବହାର ଉପଯୋଗୀ ନୁହେଁ ସେମାନେ ମଧୁର ଜଳ ନେଇ ଚଡ଼ାରେ ବଣଭୋଜି କରିବାକୁ ଗଲେ ବଣଭୋଜିରେ ଶିକ୍ଷକ ପିଲାମାନଙ୍କୁ କହିଲେ ପିଲାଏ ଦେଖିଲ ନାଉରିଆ କେଡ଼େ ଭୂଷଣ ସିଆର୍ ଲୋକ ଆମକୁ କେଡ଼େ କେତେ ବଡ଼ ଅସୁବିଧାରୁ ରକ୍ଷା କରିଦେଲା ଖାଦ୍ୟ ନ ଖାଇ ଆମେ ସନ୍ଧ୍ୟା ପର୍ଯ୍ୟନ୍ତ ରହିପାରିବା ମାତ୍ର ପାଣି ନ ପିଇ ଆମେ ରହିପାରିବା ନାହିଁ

সে চড়ার হোচি পশে সেই কণ হুয়ে না সেটা পাঁড় হোক সবুলে কো লুয়া পিবা উপযোগী নুহে তো তাপরে হোক কিনা না শিক্ষক কী না আউরিয়া কে হুশিয়ার লোক হয়ে সে আমত বড় অসুবিধার রক্ষা করেদেলে এই বক্স ভিতরে এই স্টোরি বিষয়ের বর্ণনা করা যাই তবে চাল যাবে এটা নসট গোটা ছোট বক্সটি দিয়েছি সে ছোট বকসটি দেখে বা তারপরে টপিকা উনিশশো পঞ্চতরী মসহার কবল মনুষ্য ব্যবহারপ্রেম বার্ষিক তিন হাজার আটশ পচাশ ঘন কিমি জল খরচ হইল লাশ পঞ্চতরি মসা হয়েছিল সেতবে বার্ষিক মনুষ্যর ব্যবহারপত জল খরচ হোলা তিন হাজার আটশো পচাশ ঘন কিমি জল খরচ কিন্তু দুই হাজার মশা তাহা ছ ঘন কিমি কু বৃদ্ধি পাই কারণ দিনকু দিন কে হলানা জনসংখ্যা বৃদ্ধি পাইবার লাগিলা যা ফলে কণ হলানা জলের ব্যবহার লাগলা অধিক ଉଣେଇଶହ ପଞ୍ଚସ୍ତରୀ ତିନି ହଜାର ଆଠଶହ ପଚାଶ ହେଲାବେଳେ ଦୁଇହଜାର ମସିହା ବେଳକୁ ଛଅ ହଜାର ଘନ ସେଣ୍ଟିମିଟରର ଜଳ କ'ଣ ହେଲା ନା ଖର୍ଚ୍ଚ ହୋଇଗଲା ଜଳ ଏହାର ବିତରଣ ବିଷୟରେ ଚାଲ ଜାଣିବା ଜଳ ଏକ ନବୀକରଣ ଯୋଗ୍ୟ ଗୁରୁତ୍ୱପୂର୍ଣ୍ଣ ସମ୍ବଳ ଆମେ ଜାଣିଛେ ଯେ ପୃଥିବୀ ପୃଷ୍ଠରେ ଶତକଡ଼ା ଏକସ୍ତୋରି ଭାଗ ଜଳ ଓ ଅଣତିରିଶ ଭାଗ ସ୍ଥଳ ଭାଗ ଦ୍ଵାରା ଆବୃତ ଏଣୁ ପୃଥିବୀକୁ ଏକ ଜଳୀୟ ଗ୍ରହ ବୋଲି କୁହାଯାଏ পৃথিৱীৰ সমস্ত জল ভাগ বিভিন্ন মহাাগৰৰে বিভক্ত পৃথিৱীৰ মহাচাগৰ গুড়িকেৰে তিনি বিলি বৰ্ষ পূৰ্বে জীৱ জগত সৃষ্টি হৈ থাকিব কৰা যায় এণু মহ বিভিন্ন প্ৰকাৰৰ উদ্ভিদ আৰু প্ৰাণী ৰ কিছু নোৱাৰ কথা নুহে সমুদ্ৰ জল লুণীয়া হৈ তাৰ মনুষ্যৰ ব্যৱহাৰ উপযোগী নুহে পৃথিৱীৰে মিলুব সমস্ত জলৰ শতকড়া মাত্ৰ দুই দশমিক সাত ভাগ মধুৰ জল আমাৰ যদি ট'টাল শহে ভাগ জল ধৰ তাহর মাত্র দুই দশমিক সাত ভাগ হোচি জল মধুর জল আমার পি বা উপযোগী আমি তাকে নষ্ট করবার লগিছে ଏଥିରେ ଶତକଡ଼ା ସତୁରି ଭାଗ ଆଣ୍ଟାର୍କଟିକା ଗ୍ରୀନ୍ଲ୍ୟାଣ୍ଡ ଓ ଉଚ୍ଚ ପର୍ବତ ଶିଖରମାନଙ୍କରେ ଚଦର ଭାବରେ ଆକାରରେ ରହିଅଛି ପୃଥିବୀର ମିଳୁଥିବା ମଧୁର ଜଳର ଶତକଡ଼ା ମାତ୍ର ଏକ ଭାଗ ମନୁଷ୍ୟର ବ୍ୟବହାରରେ ଲାଗିଥାଏ ଏହା ସାଧାରଣତଃ ଭୂଗର୍ଭସ୍ଥ ଜଳ ରୂପେ ଭୂତଳରେ ଓ ଭୂପୃଷ୍ଠ ଜଳ ନଦୀ ହ୍ରଦମାନଙ୍କରେ କିମ୍ବା ଜଳବାଷ୍ପ ଆକାରରେ ବାୟୁମଣ୍ଡଳରେ ରହିଥାଏ ଏହି କାରଣରୁ ମଧୁର ଜଳ ପୃଥିବୀରେ ଏକ ଅତି ମୂଲ୍ୟବାନ ସମ୍ବଳ ପୃଥିବୀରେ ଥିବା ଜଳର ମୋଟ ପରିମାଣର ସର୍ବଦା ସମାନ ରହିଥାଏ ସ୍ଥଳ ବିଶେଷରେ ଏହାର ପରିମାଣ କମ୍ ବେଶୀ ହୋଇଥାଏ କାରଣ ଜଳ ବାଷ୍ପୀଭବନ ପ୍ରକ୍ରିୟା ସମୁଦ୍ର ପୃଷ୍ଠରୁ ଜଳୀୟବାଷ୍ପ ଆକାରରେ ବାୟୁମଣ୍ଡଳରେ ମିଶେ ସେଠାରେ ଘନୀଭବନ ପ୍ରକ୍ରିୟାରେ ମେଘରେ ପରିଣତ ହୁଏ ଏବଂ ବୃଷ୍ଟିପାତ ହିମପାତ ରୂପରେ ଭୂପୃଷ୍ଠର ଜଳଭାଗ ଓ ସ୍ଥଳଭାଗ ଉପରେ ପଡ଼େ ବୃଷ୍ଟି ଆକାରରେ ସ୍ଥଳ ଉପରେ ପଡ଼ିଥିବା ଜଳର କିଛି

ଗୋଷ୍ଠୀ ଆକାରରେ ସ୍ଥଳଭାଗ ଉପରେ ପଡ଼ୁଥିବା ଜଳର କିଛି ଅଂଶ ଭୂତଳ ମଧ୍ୟକୁ ପ୍ରବେଶ କରି ସେଠାରେ ଭୂଗର୍ଭସ୍ଥ ଜଳ ରୂପେ ସଞ୍ଚିତ ହୁଏ ଅବଶିଷ୍ଟ ଅଂଶ ଜଳ ନଦୀ ନାଳ ଆକାରରେ ପ୍ରଭାବିତ ହୋଇ ପୁନର୍ବାର ସମୁଦ୍ରରେ ମିଶେ ଏହାକୁ ଜଳର ପ୍ରଭାବ ବୋଲି କୁହାଯାଏ ତେବେ ନୋଟ୍ଡାଉନ କରିପାରିବା ଜଳ ପ୍ରଭାବ କାହାକୁ କୁହାଯାଏ ଜଳ ସାଗର ପୃଷ୍ଠରୁ ବାୟୁମଣ୍ଡଳ ବାୟୁମଣ୍ଡଳରୁ ଭୂପୃଷ୍ଠ ଭୂପୃଷ୍ଠରୁ ପୁନର୍ବାର ସାଗରରେ ମିଶିବା ପ୍ରକ୍ରିୟାକୁ ଚକ୍ରାକାରରେ ଘଟୁଥିବାରୁ ଏହାକୁ କ'ଣ କୁହାଯାଏ ଏହାକୁ ଜଳ ଚକ୍ର ବୋଲି କୁହାଯାଏ ଗୋଟିଏ ଚକ୍ର ଆକାରରେ ଚାଲିଛି ମାନେ ସମୁଦ୍ର ନଦୀ ନାଳ ପୋଖରୀରେ ଯେଉଁ ଜଳ ଅଛି ତାହା ସୂର୍ଯ୍ୟର କିରଣରେ ଉତ୍ତପ ହୋଇ ଉପରକୁ ଯିବ ଆକାଶକୁ ଯିବ ସେଠି ଘନୀକରଣ ହୋଇ ଥଣ୍ଡା ହୋଇ ବାଦଲରେ ରୂପ ନେଇ ବର୍ଷା ଓଜନ ଯେତେବେଳେ ହୋଇଯିବ ତା ବର୍ଷାର ଆକାର ଧାରଣ କରି ଭୂପୃଷ୍ଠକୁ ଆସିବ ପୁଣି ଭୂପୃଷ୍ଠକୁ ଆସିଲା ପରେ ଯାକ ଅଧେ ଜଳ

स्थळ भागे जळर बंटन स्थानर नम हव पृथ्वी मुख्य नदी कण अशी ना इरावती होयम हो सियोंग ओव इनिस लोना टायग्रिस युप्रेटि भलगा रईन रेन मिसोरी मिसिसिपी सेंट्रल लरेन आमाजन पाराना पारागुए नील नदी कंगो मारे डालींग इत्यादि मुख्य नदी कोटी रहिला हा ना मुख्य नदी रहिला हवं पृथ्वीर मुख्य नदी गुडिक होऊची आराला वकील काशपियान उरी ओटारीओ सुपर मी गान हुरेन भिक्टोरीया आलबर्ट आऊ एड समिती भारत रोजी मुख्य नदी गुड ना गंगा, ब्रह्मपुत्र गोदावरी कृष्णा कावेरी, नर्मदा ତାପ୍ତି ଶତଦୃ ରାବି ବିସ୍ତତା ଇତ୍ୟାଦି ଆଉ ମୁଖ୍ୟ ହ୍ରଦ ହେଉଛି ଚିଲିକା ଡାଲ ସମ୍ବର ତାହେଲେ ଭାରତର ହେଉଛି ମୁଖ୍ୟ ହ୍ରଦଗୁଡ଼ିକ କ'ଣ ନା ଚିଲିକା ଡାଲ ସମ୍ବର ମନେ ରଖ ଆମ ଓଡ଼ିଶାରେ ହେଉଛି ଅବସ୍ଥିତ ଚିଲିକା ହେଉଛି ପୃଥିବୀରେ ଆମକୁ ଭାରତବର୍ଷର ସବୁଠାରୁ କ'ଣ ହେଉଛି ବଡ଼ ହ୍ରଦ ମନେ ରଖ ଓଡ଼ିଶାରେ ଅବସ୍ଥିତ ଚିଲିକା ଆମ ଭାରତର ସବୁଠାରୁ ବଡ଼ ହ୍ରଦ ବୋଲି ଓଡ଼ିଶାରେ କେଉଁ ସବୁ ମୁଖ୍ୟ ନଦୀ ରହିଛି ମହାନଦୀ ବ୍ରାହ୍ମଣୀ ବୈତରଣୀ ସୁବର୍ଣ୍ଣରେଖା ଋଷିକୁଲ୍ୟା ଇତ୍ୟାଦି ଆଉ ଓଡ଼ିଶାରେ ଥିବା ମୁଖ୍ୟ ହ୍ରଦ ହେଉଛି ଚିଲିକା ଅଂଶୁପା ସେହିଭଳି ଦେଖ ଏଇ ଚିତ୍ର ଦେଇଛି ଏ ଚିତ୍ରରେ ହିଁ ସବୁ ତ କହୁଛି ବର୍ଣ୍ଣନା କରାଯାଇଛି ଭାରତର ଜଳ ଜଳ ସମ୍ବଳ ଓ ନଦୀ ହ୍ରଦ ବିଷୟରେ ମାନେ ମାନଚିତ୍ରଟିରେ ହିଁ ବର୍ଣ୍ଣନା କରାଯାଇଛି ଜଳର ବ୍ୟବହାର ବିଷୟରେ ଚାଲ ଜାଣିବା ମନୁଷ୍ୟ ଜଳକୁ ପାନୀୟ ରନ୍ଧନ ଓ ପରିଷ୍କାର ପରିଚ୍ଛନ୍ନତା କରିବା ପାଇଁ কণ করেত বিভিন্ন উৎপাদন যথা কৃষি শিল্প বিদ্যুৎ শক্তি উৎপাদন আদি কার্য ব্যবহার করে থাকে এতদ্যতীত জলপথের যাত্রী ও মাল পরবহন হয়ে থাকে जल भाव भावी विषय जाँदा उपलिप्त काजगुडिक पूर्वहरू जो परिमाण र जल व्यवहार गराउँला वर्तमान जनसङ्ख्या बढ्दा सहित धारण जीवनधारण मनले उन्नति घटिपहरू सही ढेर अधिक जल आवश्यकता हेर्छ आजे मनिस जो जल व्यवहार गरुला एउटा व्यवहार गरु मे

ପଶ୍ଚିମ ଏସିଆ ଦକ୍ଷିଣ ଏସିଆ ଯୁକ୍ତରାଷ୍ଟ୍ର ଆମେରିକା ପଶ୍ଚିମସ୍ଥ କେତେକାଂଶ ଦକ୍ଷିଣ ଆମେରିକାର କେତେକ ଅଞ୍ଚଳ ଏବଂ ସମୁଦାୟ ଅଷ୍ଟ୍ରେଲିଆ ମହାଦେଶର ଜଳଭାବ ଏକ ସମସ୍ୟା ରୂପେ ଦେଖାଦେଇଛି ସେହିସବୁ ଅଞ୍ଚଳର ବାର୍ଷିକ ଋତୁକାଳୀନ ବୃଷ୍ଟିପାତର ପାର୍ଥକ୍ୟ ହିଁ ସେଠାକାର ଜଳଭାବର ପ୍ରଧାନ କାରଣ ହୋଇଛି ଗୋଟିଏ ବକ୍ସଟି ଦେଇଛି ଦେଖ ଦୁଇ ଘଣ୍ଟା ଧରି ଲଗାଣ ବର୍ଷା ହେଲେ ସାଧାରଣତଃ ଛାତ ଉପରେ ଆଠଶହ ଲିଟର ବୃଷ୍ଟି ପଡ଼ିଥାଏ ସେହି ଜଳକୁ ଯଦି ନଳା ସାହାଯ୍ୟରେ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଏକତ୍ର କରି ଜଳଭାବ ସମୟରେ ବ୍ୟବହାର କରାଯାଏ ତାହାକୁ ବୃଷ୍ଟି ଜଳ ଅମଳ ପ୍ରକଳ୍ପ କୁହାଯାଏ ଯଦି ଲଗାତାର ଦୁଇ ଘଣ୍ଟା ଧରି ପ୍ରବଳ ବର୍ଷା ହେବ ଅନୁମାନ କରାଯାଏ ଆମ ଛାତ ଉପରେ କ'ଣ ହେବ ନା ଆଠଶହ ମିଟରର ଜଳ ପଡ଼ିବ ସେହି ଜଳକୁ ଯଦି ଆମେ କ'ଣ କରିବା ସଞ୍ଚିତ କରିକି ରଖିବା ଆମର ଯେତେବେଳେ ହେଉଛି ବ୍ୟବହାର ଉପଯୋଗୀ ଯେମିତିକି ହେଉଛି ଆମର ଗାର୍ଡ଼େନିଂ ସମୟରେ ୱାଟର ଦେବା ପାଇଁ ହେଉ କିମ୍ବା ଆମର ବାସନ ଫାସନ ମାଜିବା ପାଇଁ ହେଉ କି ଚାଷବାସ କାର୍ଯ୍ୟରେ ହେଉ କି তা ফিল্টরিং করি আমার পিবযোগ্য পাণত করা আমি ব্যবহার করে পুকুর কখন কুয়া যায় বৃষ্টি জল অমল প্রকল্প বলে কুহায় ওড়িশে জলসম্বল বিষয়ে দিয়েছি কেউটি কেউ নদী এ চিত্রের দিয়েছি ভালসে দেখি নব এই চিত্র মানচিত্রটি ଜଳ ସମ୍ବଳର ସଂରକ୍ଷଣର ଗୋଟେ ବକ୍ସ ଦେଇଛି ସେ ବକ୍ସଟିକୁ ଚାଲ ପଢ଼ିବା ମନୁଷ୍ୟ ବ୍ୟବହାର ଉପଯୋଗୀ ଜଳର ଅଭାବ ବର୍ତ୍ତମାନ ପୃଥିବୀରେ ଏକ ଉତ୍କଷ୍ଟ ସମସ୍ୟା ଏବେ କ'ଣ ଜନସଂଖ୍ୟା ବୃଦ୍ଧି ପାଉଛି ସେଥିପାଇଁ କ'ଣ ହେଉଛି ନା ଜଳର ସମସ୍ୟା ଦେଖାଯାଉଛି ଅଭାବର ଜଳ ଅଭାବକୁ ରକ୍ଷା ପାଇବାକୁ ହେଲେ ଦ୍ରୁତଗତିରେ କ୍ଷୟ ହେଉଥିବା ଏହି ମୂଲ୍ୟବାନ ସମ୍ବଳର ସଂରକ୍ଷଣ ଅତି ଜରୁରୀ ଜଳ ଏକ ନବୀକରଣ ଯୋଗ୍ୟ ସମ୍ବଳ ହୋଇଥିଲେ ମଧ୍ୟ ପ୍ରଦୂଷଣ ଯୋଗୁଁ ମନୁଷ୍ୟ ବ୍ୟବହାର ଉପଯୋଗୀ ଜଳର ପରିମାଣ ହ୍ରାସ ହେଉଅଛି ସେଥିପାଇଁ ବାରମ୍ବାର ବ୍ୟବହୃତ ହୋଇଥିବା ଅପରିଷ୍କାର ହେଉଥିବା ଜଳ କଳକାରଖାନା ଡାକ୍ତରଖାନା ଓ ସହରାଞ୍ଚଳର ନାଳନଦ୍ୟମାର ଜଳ ए सार कीटनाशक व्यवहार हुेत्र र जल परिष्कृत नकी प्रभावजल मिसिएको दिनुचित मृत व्यक्ति कम्बा प्राणीर शबको नदी ना आदि र प्रभावजल पकइवा उचित नुहेँ जल अमल प्रकल्प द्वारा बुष्टि जलको संग्रह शुष्क ऋतुले व्यवहार पाइति रवश्यक वनीकरण जुन उद्विध आच्छादनद्वारा बुष्टि जल र गति मन्थरे भूगर्भले सञ्चित जलर अनावश्यक मत्राधिकी व्यवहार अपचय बन्दक सञ्चित जल र परिमाणको वृद्धि उचित तपाईँ बक्स रे कन् जलको आमे के न ठीक से उपयोगी व्यवहार गरिपार कार्यक्रम ग्रहण कि उन्नत मौँ वैज्ञानिक कौशल माध्यमले जरिष्कार जलको फिल्टरिङ पुनः व्यवहार गरिपर सय वर्णना তে আপনি বকসটে দিয়েছি ব্যবহার প্রতীহের ব্যক্তি দৈনিক ব্যবহার করতে জলর পরিমাণ তেমন গোটে শহরের কেউ কে পরিমাণে জল ব্যবহার করা যাচ্ছি গোটে ব্যক্তি ব্যবহার জন ব্যক্তি কে ব্যবহার করে সে তালিকা দিয়েছে সে তািকা চাল দেখা পানীয় পানীয় হোক লিটর জনে হচ্ছে পিপাণি ব্যবহার করে তিন লিটর রন্ধন চারি লিটর স্নান করা কোড়ি লিটর শৌচপ্রে চাল লিটর पोसाक सफाइप चाहिस लिटर बासन सफाइप किडिए लिटर उद्यान म गाडेनप्रै हो तेइस लिटर मोड्रे शे पचास लिटर जलको से क दैनिक व्यवहार क्या ଜଳ ଅମଳ ପ୍ରକଳ୍ପ ଦ୍ୱାରା ବୃଷ୍ଟି ଜଳକୁ ସଂଗ୍ରହ କରି ଶୁଷ୍କ ଋତୁରେ ବ୍ୟବହାର ପାଇଁ ସାଇତି ରଖିବା ଆବଶ୍ୟକ ବୁନ୍ଦା ଜଳସେଚନ ସିଞ୍ଚା ଜଳ ସେଚନ ପ୍ରଣାଳୀ ଅନୁସରଣ କରି ଜଳସେଚନର ବ୍ୟବହୃତ ହେଉଥିବା ସେଚ ଜଳର ପରିମାଣକୁ ହ୍ରାସ କରାଯିବା ଆବଶ୍ୟକ ଶୁଷ୍କ ଅଞ୍ଚଳରେ ସେଚିତ ଜଳ ଯେପରି ଶୀଘ୍ର ଶୁଖିନଯାଏ ସେଥିପ୍ରତି ସତର୍କତା ଅବଲମ୍ବନ କରିବା ମଧ୍ୟ ଆବଶ୍ୟକ କୃଷିକ୍ଷେତ୍ରରେ ସେଚିତ ହୋଇଥିବା ଜଳ ଯେପରି ହୁଡ଼ା ଭାଙ୍ଗି ନିମ୍ନକୁ ବହି ନଯାଏ ସେଥିପ୍ରତି ुडागुडिक दृढता कित्व प्रति दृष्टिदेवा आवश्यक नदीले आनिकट व्यज बन्धति बर्षा ऋतुले नदीद्वारा समुद्रको निष्कासित हुमान जलको नियन्त्रण गराइ बहुमुखी आवश्यक मेन्टाइवासित समय उपयोगी सयत्न व्यवहार आवश्यकतार गुरुत्वप्रति कनसाधारण सचेतनता सृष्टि उचित मे वर्षा जल कुरा सही र उचित बन्धवाड दि केज ନିର୍ମାଣ କରି ନଦୀର ଜଳ କୁହୁଛି କ'ଣ ସଂଗୃହୀତ କରି ରଖାଯାଇପାରିବ ଯାହା ଯେମିତି ସମୁଦ୍ରରେ ମିଶି ନଯାଇ ଆଉ କ'ଣ ଦେଇଛି ନା ଜଳସେଚନର ସୁବିଧା କରିବା ଉଚିତ କୃଷି କ୍ଷେତ୍ରରେ ତାକୁ ଠିକ୍ ପରିମାଣରେ ବ୍ୟବହାର କରିବା ଉଚିତ କେମିତି ସବୁ ଏ କ'ଣ ପାଇଁ ଦିଆଯାଇଛି ନା ଜଳକୁ କେମିତି ଆମେ ସଂରକ୍ଷଣ କରି ରଖିପାରିବା ଜଳର ଆବଶ୍ୟକତାକୁ ଅନୁଭବ କରିବା ନିତ୍ୟାନ୍ତ ଆବଶ୍ୟକ ସେ ବିଷୟରେ ଏଠି ଦେଇଛି ଏଠି ଆଉ ଗୋଟିଏ ବକ୍ସ ଦେଇଛି ସେ ବକ୍ସଟିକୁ ଜାଣିବା ଆନିକଡ଼ ବ୍ୟାରେଜ୍ ଡ୍ୟାମ୍ ବା ନଦୀବନ୍ଧ କାହାକୁ କୁହାଯାଏ ନାହିଁ ଏଗୁଡ଼ିକ ମଧ୍ୟରୁ ପ୍ରତ୍ୟେକଟି ନଦୀର ଦୁଇ କୂଳକୁ ସଂଯୋଗ କରୁଥିବା କୃତ୍ରିମ ପ୍ରତିବନ୍ଧକୁ ହିଁ ବୁଝାଏ ତହିଁରେ କେତେକ ଫୁକାର ଓ କ୍ଷୁଦ୍ର ଜଳ ନିଷ୍କାସନ ପଥ ମଧ୍ୟ ରହିଥାଏ ତେବେ ଆନିକଡ଼ କ'ଣ ଏହା ପ୍ରାୟ ଦୁଇ ମିଟର ଉଚ୍ଚତା ବିଶିଷ୍ଟ ପରସ୍ପର ସଲଙ୍ଗ ନହ ଲହୁ ଫଳକ ଦ୍ୱାରା ନିର୍ମିତ ପ୍ରତିବନ୍ଧକ ଏହାଦ୍ୱାରା ନଦୀର ଜଳସ୍ତ୍ରକୁ ବାନ୍ଧି ରଖି ନଦୀ ଶଯ୍ୟାରେ ଏକ ଜଳଭଣ୍ଡାର ସୃଷ୍ଟି ହୁଏ ବର୍ଷା ଦିନେ ଅଧିକ ହେଉଥିବା ଜଳ ଉପର ଦେଇ ବହିଯାଏ ସେହି ଜଳଭଣ୍ଡାର ଉଭୟ ପାର୍ଶ୍ଵରୁ କେନାଲ ଦ୍ୱାରା ଜଳ ନିଷ୍କାସନ କରି କୃଷି କ୍ଷେତ୍ରରେ ଜଳସେଚନ କରାଯାଏ ବ୍ୟାରେଜ୍ আনিকট ঠু অধিক উচ্চতা বিশিষ্ট লহ ফলক সংযোগের নির্মিত হয়ে থাকে এবং অধিক আয়তন ও গভীরতা বিশিষ্ট জল জলভণ্ডার সৃষ্টি করে বর্ষসারা কেনলকু যোগাই থাকে তবে নদী বন্ধ বা ড্যাম কাহু কুয়া নদীর নদী উভয় কূলক সংযোগ করুত কঙ্ক্রিট ও মাটির বন্ধু হি ড্যাম কুয়া যায় মাটির বন্ধ থাকে তাকে ড্যাম হি কুয়া যায় জলসেচন বিদ্যুৎ শক্তি উৎপাদন বন্যা নিয়ন্ত্রণ আদি বিভিন্ন উদ্দেশ্য পূরণ করে ব্যারেজ ও ড্যাম ସହିତ ସଡ଼କ ସେତୁ ରହିଥାଏ ମାତ୍ର ଆନିକଟ୍ କ୍ଷେତ୍ରରେ ସେତୁ ନିର୍ମିତ ହୋଇନଥାଏ ଏତିକି ଥିଲା ହେଉଛି କ'ଣ ନା ଜଳ ସମ୍ବଳ ବିଷୟରେ ହିଁ ଥିଲା ନେକ୍ସଟ କ୍ଲାସ୍ରେ ହେଉଛି ପ୍ରାକୃତିକ ଉଦ୍ଭିଦ ଓ ବନ୍ୟପ୍ରାଣୀ ତ ନେକ୍ସଟ କ୍ଲାସ୍ ମୁଁ ଯେତେବେଳେ କରିବି ନେକ୍ସଟ ଭିଡ଼ିଓରେ ଯେବେ କରିବି ସେବେ ଡିସକସନ୍ କରିବା ପ୍ରାକୃତିକ ଉଦ୍ଭିଦ ଓ ବନ୍ୟପ୍ରାଣୀ ଆଜିର ଡିସ୍କସନ୍ଟି ଭଲ ଲାଗିଥିଲେ ନିଶ୍ଚିନ୍ତ ଭାବରେ ଲାଇକ୍ କମେଣ୍ଟ ସେୟାର୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଥ୍ୟାଙ୍କସ୍ ଫର୍ ୱାଚିଂ